ସିମେଣ୍ଟ ଖୁଣ୍ଟ ଉପରେ ମାଡ଼ିଛି କଣ୍ଟା ଜାତୀୟ ବିଦେଶୀ ଡ୍ରାଗନ୍ ଫ୍ରୁଟ୍। ରୋପଣର ଠିକ୍ ବର୍ଷକ ପରେ ଧଳା ଫୁଲ ସାଙ୍ଗକୁ ଫଳିଛି ଲାଲ ରଙ୍ଗର ଫଳ। ଲତାଗୁଡ଼ିକ ଭଲ ଭାବେ ବଢ଼ିବା ପାଇଁ ପୋତା ଯାଇଛି ସ୍ୱତନ୍ତ୍ର ଭାବେ ତିଆରି ଚରକି ଖୁଣ୍ଟ। ଧଳା, ହଳଦିଆ ଓ ଲାଲ ରଙ୍ଗର ଡ୍ରାଗନ୍ ଫଳ ମଧ୍ୟରୁ ଲାଲ ଫଳ ସର୍ବୋତ୍ତମ। ଏଭଳି ପ୍ରଜାତି ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ ଆରମ୍ଭ କରିବାର ରିସ୍କ ନେଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରାଞ୍ଚଳ 12 ନମ୍ବର ୱାର୍ଡର ରତିକାନ୍ତ ପାଢ଼ୀ। ୟୁଟ୍ୟୁବରେ ଏଭଳି ଚାଷର ସଫଳତା ଦେଖିବା ପରେ ରତିକାନ୍ତ 1 ଏକର ଜମିରେ ଏହି ଚାଷ କରିବାର ପ୍ରୟାସ ଆରମ୍ଭ କରିଥିଲେ। ଏଥିପାଇଁ ଗୁଜରାଟରୁ ମଗାଇଥିଲେ 1000 ଚାରା। ରତିକାନ୍ତଙ୍କ ଜଣେ ସମ୍ପର୍କୀୟ ମୁକ୍ତିକାନ୍ତ ପାଢ଼ୀ କହନ୍ତି, ଏଭଳି ଗଛ ଏଠାରେ ନୂଆ କରି ଦେଖିଲୁ। ଏହି କଣ୍ଟା ଗଛର ଉପାଦେୟତା ଆମକୁ ଜଣାନଥିଲା, ଏଥିରେ ଅନେକ ଉପାଦେୟତା ଏବେ ବୁଝିଛୁ। ଉଦ୍ୟାନ ବିଭାଗ ଅଧିକାରୀ ସୋନାଲି ସାହୁ କହନ୍ତି, ରୋପଣର ତୃତୀୟ ବର୍ଷଠାରୁ ବାର୍ଷିକ 4 ଲକ୍ଷରୁ ଅଧିକ ଟଙ୍କାର ଆୟ କରିବେ ରତିକାନ୍ତ। ଏଭଳି ନୂଆ ଚାଷ ପାଇଁ ପ୍ରୟାସ ସ୍ୱାଗତଯୋଗ୍ୟ। ଇଏ ଡ୍ରାଗନ୍ ଫଳର ଗୋଟେ ବଡ଼ ଉପକାରିତା ହେଉଛି ଆପଣଙ୍କର ଯେ ଡାଇବେଟିସ୍ ଆଉ ଆପଣଙ୍କର ପ୍ରେସର ଆଉ ଅନ୍ୟାନ୍ୟ ଯେମିତି ଇମ୍ୟୁନିଟି ପାୱାର ଯେମିତି ବହୁତ ବଢ଼ାଇବା ଦ୍ୱାରା ଆଉ ଯେଉଁଟାକି କ୍ୟାନ୍ସର ଅଫ୍ ଡାଇବେଟିସ୍ ପାଇଁ ସବୁଠାରୁ ବଡ଼ ମୁଖ୍ୟ ଜିନିଷ ଲୋକ ବହୁତ ଲୋକ ଆସୁଛନ୍ତି ଦେଖୁଛନ୍ତି ଏବଂ ତା ସହିତ ଫଳ ବି କିଣିକି ନେଇକି ଯାଉଛନ୍ତି। 1000 ଡ୍ରାଗନ୍ ଫ୍ରୁଟ୍ ଗଛ ଲାଗିଛି ଆମର ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଗୋଟେ ଭର୍ମି କମ୍ପୋଷ୍ଟ ୟୁନିଟ୍ ରିହାତି ବ୍ୟବସ୍ଥାରେ ତାଙ୍କୁ ଯୋଗାଇ ଦିଆଯାଇଛି। ତା ସହିତ ଅନ୍ୟାନ୍ୟ ମାନେ ଚାଷର ବୈଜ୍ଞାନିକ ପଦ୍ଧତି ମଧ୍ୟ ତାଙ୍କୁ ଜଣାଇ ଦିଆଯାଇଛି। ନୂଆ ପ୍ରକାର ଚାଷ କରିଥିବାରୁ ରତିକାନ୍ତ ବିଫଳତାର ଆଶଙ୍କାରେ ଥିଲେ। ବିଫଳତା ହ୍ରାସ ପାଇଁ ସେ ଡ୍ରାଗନ୍ ଫ୍ରୁଟ୍ ଫସଲ ମଝିରେ ଲଗାଇଥିଲେ ତାଇୱାନ ପିଙ୍କ ପ୍ରଜାତିର ପିଜୁଳି। ଗୋଟିଏ ଫସଲ ଭଲ ନହେଲେ ଅନ୍ୟ ଏକ ଫସଲ ଭରଣା କରିବ ବୋଲି ଏଭଳି କରିଥିଲେ। କିନ୍ତୁ ଉଭୟ ପିଜୁଳି ଓ ଡ୍ରାଗନ୍ ଫ୍ରୁଟ୍ ଆଶାଠାରୁ ଅଧିକ ଭଲ ଫଳ ଦେଇଛି। 200 ପିଜୁଳି ଗଛରୁ ଅମଳ କରିଛନ୍ତି 5 କ୍ୱିଣ୍ଟାଲ ପିଜୁଳି। ଚାଷ କ୍ଷେତ୍ରରେ ନୂଆ ନୂଆ ପ୍ରୟୋଗକୁ ଭଲ ପାଉଥିବା ରତିକାନ୍ତ ନିଜ ଜମିରେ ଲଗାଇଛନ୍ତି 14 ପ୍ରକାର ବିଦେଶୀ ଫଳ। ଆଭାକାଡୋ, ଆଫ୍ରିକଟ୍, ଲୋଙ୍ଗମା ପ୍ଲମ୍, ବ୍ଲୁବେରୀ, ନାସ୍ପାତି, ଆପେଲ୍ ଚାରା ରୋପଣ ସହିତ 12 ମାସିଆ ମଞ୍ଜିବିହୀନ ଲେମ୍ବୁ ଓ ବର୍ଷକରେ ଅମଳ ଦେଉଥିବା 50 ସଜନା ଛୁଇଁ ଲଗାଇଛନ୍ତି ରତିକାନ୍ତ। ରତିକାନ୍ତ କହନ୍ତି, ଏସବୁ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଅମଳ ପାଇଁ ଦେଉଛନ୍ତି ଧ୍ୟାନ। ଏଥିପାଇଁ ଜିଆ ଖତ ଉତ୍ପାଦନ ୟୁନିଟ୍ କରିବା ସହିତ ବୁନ୍ଦା ଜଳସେଚନର ବ୍ୟବସ୍ଥା କରାଯାଇଛି। ଫସଲଗୁଡ଼ିକୁ ମାଙ୍କଡ଼ କବଳରୁ ସୁରକ୍ଷା ଦେବା ପାଇଁ ରତିକାନ୍ତ ଝଟକା ଯନ୍ତ୍ର ବସାଇ ସେମାନଙ୍କୁ ଦୂରେଇ ରଖିବାରେ ସଫଳ ହୋଇଥିବା କୁହନ୍ତି। ରତିକାନ୍ତ ନିଜେ ଏଥିରୁ ରୋଜଗାର ପାଇବା ସହିତ ଅନ୍ୟ 2 ଜଣଙ୍କୁ କରିଛନ୍ତି ନିୟୋଜନ। 1000 ଗଛ ଲଗାଇଛି ଡ୍ରାଗନ୍ ଗଛ, ବର୍ଷେ ହେଲା ଲଗାଇଥିଲି, ଠିକ୍ 10 ମାସରେ ଆମର ଏଠି ଫଳ ଧରିଛି। ତା ସହିତ ଲଗାଇଛି କିଛି ତାଇୱାନ ପିଙ୍କ ପିଜୁଳି ଗଛ, ଯେଉଁଟାକି ଆମର ବର୍ଷେ ଭିତରେ ପାଖାପାଖି 1-1.5 କ୍ୱିଣ୍ଟାଲ ପାଖାପାଖି ଆମେ ବାହାରେ ବିକ୍ରି କରିସାରିଲୁଣି। ଆଉ ଏହା ସହିତ ଆମେ ଲଗାଇଛୁ ବାଡ଼ିରେ ବିଦେଶୀ ଗଛ କିଛି ଲଗାଇଛୁ, ଆଭାକାଡ଼ୋ, ପର୍ସିମନ୍, ଲଙ୍ଗାନ, ପ୍ଲମ୍, ଚେରି ଗଛ ଲଗାଇଛେ। ସବୁ ଜିଆ ଖତ ଲଗା ହେଇଛି, ପିଡ଼ିଆ ଦିଆଯାଇଛି, ଚୂନ ଦିଆଯାଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ 10-20% ଦେଖିବାକୁ ମିଳୁଛି ମାର୍କେଟରେ। ତେଣୁ ଧୀରେ ଧୀରେ ଲୋକେ ଜାଣିଲେ ହିଁ ଏ ଫଳକୁ ଖାଇବେ। ତା'ର କାରଣ ଏ ଫଳର ଔଷଧୀୟ ଗୁଣ ବହୁତ, ହାର୍ଟ ରୋଗୀ ଆଉ ପ୍ରେସର ରୋଗୀ ଯେଉଁମାନଙ୍କର ଡାଇବେଟିସ୍ ରୋଗୀ ସେମାନେ ଖାଇଲେ, ନିୟମିତ ଖାଇଲେ ସେମାନଙ୍କର ରୋଗ କମିବାର ବା ଷ୍ଟେବୁଲ ହେବାର ବହୁତ ଗୁଡ଼ାଏ ମାନେ ରହିଛି ତଥ୍ୟ ରହିଛି। ଏଭଳି ନୂଆ ପ୍ରକାର ଚାଷ ଚାଷୀଙ୍କ ନିକଟରେ ଆଦୃତ ହୋଇପାରିଲେ ଆୟ ବଢ଼ିବା ସହିତ ଗ୍ରାମୀଣ ଅର୍ଥନୀତିରେ ଆସିବ ପରିବର୍ତ୍ତନ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।